ଗୋଟେ ସାଧବ ଘରଟିଏ ଥିଲା। ସାଧବ ଘରଟା ସିନା ନିହାତି ଗରିବ, କିଛି ବେଳେ କିଛି ନଥାଏ। ସେଇଠୁ କିଛି ନଥାଏ ବେଳେ ଅତିଥି ସେବା କରିକିରି ଦେଇ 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 କିଛି ନଥିବ, ଅତିଥି ମାନେ ପଳେଇ ଆସିବେ। ଅଣ୍ଡରା ଭିକ ମାଗିକିରି ହେଲେ ଆଣିକିରି ମଧ୍ୟ ତାଙ୍କୁ ଟିକେ ଦେଇକିରି ଏତିକି ଦେଇକିରି ପେଟ ପାଣି ପିଇକିରି ଅଣ୍ଡରା ମାଗିଣା ରହନ୍ତି। ଏମିତି ଏଇ ସବୁ ସରିଗଲା। ସବୁ ସରିଗଲା। ସେଇଠୁ ଆଉ ସେଇ ଅତିଥି ଆଇଲା। ଅତିଥି ଆଇଲେ ବୋଇଲେ କ'ଣ ଭୋକରେ ଯିବେ କି ତାଙ୍କେ? କେବେ ତ ସେ ସବୁବେଳେ ଦେଉଛି। ସେଇଠୁ ଗୋଟେ ଦିନ ଅଣ୍ଡରାଟି ମାଗିଣାଟି ଚିନ୍ତା କଲେ। ସେଇ ଅତିଥି ଆଇଲା, ବସ ବୋଇଲା ଅଣ୍ଡରାଟି ମାଗିଣାଟି କ'ଣ କଲା, ଏ ମୁଣ୍ଡରେ ଯେତିକ ବାଳ ଅଛି ଚିକଣିକିରି କାଟିଦେଲା, ଚଉରି କରିଦେଲା। ଏଇଟା ଶୁଣୁଛୁ କିରେ ଏ ଭୋଗା ଚଉରି କରିଦେଲା। ଚଉରି କରିଦେଇକି ବୋଲେ ଆଗେ ନିଅ ଏ ଚଉରି ବାଳ ବିକିଦେବ ବଜାରରେ, ଆଉ ଡାଲି ଚାଉଳ ଟିକେ କରିକିରି ଘିନି ଆଣି। ସବୁ ନେଲା, ସେ ବଜାରରେ ବିକିଦେଲା। ବିକି ଦେଇକିରି ଡାଲି ଚାଉଳ କିଣିକିରି ଆଣିଲା। ହେଲେ ତାଙ୍କୁ 2 ଜଣ 3 ଜଣ 4 ଜଣ ଆଇଥିବେ, ତାଙ୍କୁ ଦେଇ ପକେଇଲା। ଦେଲେ କେତେ ଦେବେ କି ସେଟା? ସରିଗଲା। ସରିଗଲା। ତମେ ଆଣିକିରି ଖାଉନ, ସବୁ ପତ୍ର ପକ, ତମେ ଆମେ ସମସ୍ତେ ବାଣ୍ଟିକିରି ଖାଇବା। ତାଙ୍କୁ କହିଲେ ସମସ୍ତେ ଅଳ୍ପ ଅଳ୍ପ ଖାଇଦେଲେ, ସରିଲା। ହେଲେ ଆର ଦିନ ଆଉଥରେ ରହିବ ବୋଇଲେ ରାତିକି ତାଙ୍କ ଭିଡ଼ ବୁଝିବାକୁ ଆଉଛନ୍ତି ନା ଭଗବାନ ତାଙ୍କେ। ସେଠୁ ରାତିରେ ହେଲେ ରହିବ ବୋଇଲେ ରାତିରେ ତ ଆଉ କିଛି ନାହିଁ, ଆଉ ଟିକେ ଏଇଠି ଅଳ୍ପ ଥିଲା। ସେଠୁ ଆଉଥରେ କାଟିଦେଲା। ବେଲେ ନିଅ ଏତିକି ଦେଇ ପକ, ମାଣ୍ଡିଆ ଚୁନା ଘିନି ଆଣି। ମାଣ୍ଡିଆ ଚୁନା ଆଣି, ଚାଉଳ ଯାଇ ତ କିଏ ଦେବ ନାହିଁ, ଚୁନା ପାଉଡ଼ି କେତେ ହେବ ମାଣ୍ଡିଆ ଘିନି ଆଣି। ଘିନି ଆଣିଲେ ମାଣ୍ଡିଆ ଚୁନା ଘିନି ଆଣିଲେ ଚକୁଳି କରିଦେଲା। ଚକୁଳି କରିଦେଲା, ଗୁଡ଼ ଟିକେ ଦେଇକି ଲୁଣ ଟିକେ ତାକୁ ପକେଇଲା, ଚକୁଳି କରିଦେଲା। ତାକୁ ସବୁ ଗୋଟେ ଯୋଡ଼େ ଯେତିକି ହେଲା ଗୋଟେ ଗୋଟେ ସବୁ ଦେଲା। ଆଉ ତମେ ଖ ବୋଲି ତାଙ୍କେ କହିଲେ। ବୁଢ଼ା ଖାଇଲା ଗୋଟେ, ବୁଢ଼ୀ ଖାଇଲା ଗୋଟେ। ସେଟା ସବୁ ତାଙ୍କେ ଖାଇଲେ ଶୋଇଲେ, ରାତିରେ ଖାଇଲେ ଶୋଇଲେ, ସକାଳେ ଖାଇଲେ ଶୋଇଲେ। ଆଉ ରହିବେ କି? ରାତି ପାଇଲେ ତ କିଛି ନାହିଁ। ସେଠି ତାଙ୍କେ ସେ ଘରେ ଶୋଇଲେ ଦାଣ୍ଡରେ, ଆଙ୍କେ ବୁଢ଼ା ବୁଢ଼ୀ ବାରିରେ ଶୋଇଲେ। ଶୋଉଛନ୍ତି ନା କ'ଣ ନିଦ ନାଉଛି କି କ'ଣ ହେଲା କିସ ହେଲା ବୋଲି ଚିନ୍ତା କରିକିରି ଶୋଇଛନ୍ତି। ଏଠୁ କିସ କରିବା କ'ଣ କରିବା ବୋଲି ଚିନ୍ତା କରିକି ଶୋଇଲା ବେଳକୁ ରାତି ପାଇଲା ବେଳକୁ ସବୁ ଘରେ ତାର ସାରେ ଚୁଟି ହେଇକିରି, ମୁଣ୍ଡରେ ବୁଢ଼ୀ କନା ବାନ୍ଧିକି ରହିଥିଲା ଏତିକି ବାଳ, ଘରେ ଯୋଉଠି ସେଇଠି ଧାନ ଚାଉଳ ଟଙ୍କା ପଇସା ସୁନା ରୂପା ଯୋଉଠି ସେଇଠି ସବୁ ଭର୍ତ୍ତି ହେଇକି ରହିଛି। ଓ କାଳ ସେ ଅତିଥି କରି କରିକି ସବୁ ସରିଯାଇଛି, ସୌଦାର ଗୁଡ଼ା ସବୁ ସରିଯାଇଛି। ଏତିକି ମୁଣ୍ଡରେ ବାଳ ହେଲା, ବାଳ ହେଇକିରି ଏଟା ସବୁ ଭର୍ତ୍ତି ହେଇଛି ଘର ଦ୍ୱାର। ସେଠୁ ସେ ବୁଢ଼ା ବୁଢ଼ୀ ଉଠିଲେ, ତାଙ୍କେ ସବୁ ଉଠିଲେ, ତାଙ୍କେ ସେଟା ସବୁ କରିଦେଲେ। କରିଦେଇକି ତାଙ୍କ ଆଡ଼େ ତାଙ୍କେ ସବୁ ବହିଗଲେଣି, ପଳେଇଲେଣି, ତାଙ୍କେ ଆଉ ନାହାନ୍ତି। ଭଗବାନ ମହାପ୍ରଭୁ ପରା ତାଙ୍କେ ଭିଡ଼ ବୁଝିବାକୁ ଏ ଦେଉଛି ନା ନାହିଁ, ଏ ଥାଇକିରି ଅଛି ନା ନାହିଁ, କେତେ ତାକୁ ଶିଖିକି କଲା ବୋଲି ତାଙ୍କୁ ବୁଝିବାକୁ ଆସିଲେ। ତାଙ୍କ ଆଡ଼େ ତାଙ୍କେ ପାନ୍ତିରେ ଉଠିକି ପଳେଇଲେଣି। ଆଙ୍କେ ଉଠିକି ଅତିଥି କୁଆଡ଼େ ଗଲେ ବୋଲି ଦେଖିଲା ବେଳକୁ ତାଙ୍କେ ପଳେଇଲେଣି। ଆଙ୍କେ ଦେଖିଲେ ବୋଲେ ହୋଇକି ଏଟା କି କଥା, ସବୁ କଥା ହେଇଛି ଯୋଉଠି ସେଇଠି ଧାନ ଚାଉଳ ଟଙ୍କା ସୁନା ଯୋଉ ସେଇଠି କ'ଣ କଥା ହେଇଛି। ମୋ ମୁଣ୍ଡରେ କେତେ ବାଳ, ମହାପୁରୁ ମହାପୁରୁ ଭଗବାନ ଆଇଥିଲେ, ଭଗବାନ ଆଇଥିଲେ କହିଲା। ଭଗବାନଙ୍କୁ ସେଇଠୁ ଭଗବାନଙ୍କୁ ଦେଖିଥାନ୍ତେ, କଥା ହେଇଥାନ୍ତେ, ଅତିଥି ସେବା କଲେ, ଦେଖିଲେ ବୋଲିକିରି ବୈଠା ମାଇ ପକେଇଲେ, ଆନନ୍ଦ ହେଲେ, ଶାନ୍ତି ହେଇକି ରହିଲେ।